ଦେଖ କ୍ୱେଶ୍ଚିନ୍ ହେଲା ତୁମ ପାଇଁ ସାନରୁ ବଡ଼ କ୍ରମେ ସଜାଅ। ଏଇ ଯେଉଁ ସଂଖ୍ୟା ଗୁଡ଼ା ଅଛି ତୁମେ ଦେଖୁଛ ଆର ଆବସୋଲ୍ୟୁଟ ଭାଲ୍ୟୁ ବା ପରମାଣୁ, ହଁ ଆଉ ଗୋଟେ ଜିନିଷ କହିବାକୁ ଭୁଲି ଯାଇଛି, ତମେ ପରମାଣୁକୁ ସବୁବେଳେ ଏଇ ଦୁଇଟା ଗାର ମଧ୍ୟରେ ଦେଖାଇବ, ଯେମିତି ତୁମେ ଦେଖାଇଛି ଏଇଟା ପରମାଣୁର ସିମ୍ବଲଟା। ତ ପ୍ରଥମେ ଆରମ୍ଭ କରିବା ଆମେ ଏମାନଙ୍କର ଆବସୋଲ୍ୟୁଟ ଭାଲ୍ୟୁ ବାହାର କରିବା, ଏବଂ ତାପରେ ତାକୁ ଆମେ ସାନରୁ ବଡ଼ କ୍ରମେ ସଜାଇବା। ସେକେଣ୍ଡ କ୍ୱେଶ୍ଚିନ୍ଟା ହେଲା କ'ଣ ନା ବଡ଼ରୁ ସାନ କ୍ରମେ, ତାହେଲେ ଆମେ ବର୍ତ୍ତମାନ ସମାଧାନ କରିବା। ପ୍ରଥମେ କ୍ୱେଶ୍ଚିନ୍ଟା କହୁଛି କ'ଣ ନା ଫାଷ୍ଟ ଦେଖ, ଫାଷ୍ଟ ଆମେ ନମ୍ବର ଲାଇନ୍ଟି ତୁମେ ଡ୍ର କରିଦିଅ, ଜାଣିଛ ଏଇଟା ହେଉଛି ତୁମର 0 1। ଓକେ, ତାହେଲେ 5ର ମଡ଼ କେତେ ହେଉଛି ଦେଖ, ମଡ଼ ବା ଆବସୋଲ୍ୟୁଟ ଭ୍ୟାଲୁଟା ଦେଖ। ତାମାନେ କ'ଣ କହୁଛି, କାର୍ଡ଼ିନାଲିଟି ବା ଯେଉଁ ପରମାଣୁ ହେଉଛି କ'ଣ ନା 0 ଠୁ କେତେ ଦୂରତାରେ ଅଛି, 0 ଠୁ କେତେ ଦୂରତାରେ, 5 ମଧ୍ୟରେ କେତେ ଦୂରତା ଆସିବ, 0 ଆସିଲା 5, ତାହେଲେ ଆର ପରମାଣୁ କେତେ ଆସିଲା 5। ସେଭଳି ବାହାର କରିବ 9 - 7, ର ପରମାଣୁ କେତେ ଦେଖ, 9 - 7 କେତେ ହେଉଛି 9, 7 କଲେ କେତେ ହେଉଛି 7, କେତେ 7 2 9, ତାହେଲେ ସେ 2, ତାହେଲେ 2ର ପରମାଣୁ ଦେଖ 2ଟା, ଶୂନ ଠୁ କେତେ ଦୂରତାରେ ଅଛି ପ୍ରଥମେ ଦେଖ, ଏତିକି ଦୂରତାରେ ଅଛି, ତାମାନେ ପରମାଣୁ କେତେ ହେଇଯିବ, ପରମାଣୁ 2 ହେଇଗଲା। ସେଇଭଳି ଭାବରେ 5 - 15, ଓକେ 5 - 15 ହେଲା, ତାହେଲେ 5 ରୁ 15 କଲେ କେତେ ହେଇଯିବ, ତୁମର -10 ଆସିବ। ଓକେ, ତ -10ର ପରମାଣୁ କେତେ ଆସିବ ଦେଖ, ଯଦି ଏଇଟା ତୁମର -10 ହୁଏ, ତାହେଲେ -10ଟା 0 ରୁ କେତେ ଡିଷ୍ଟାନ୍ସରେ ରହୁଛି, -10ଟା 0 ରୁ 10 ଡିଷ୍ଟାନ୍ସ ରହିବ, ତାହେଲେ ଆର ପରମାଣୁ ହେଇଗଲା 10। ସେଇଭଳି ଭାବରେ ଯଦି 0ର ପରମାଣୁ ବାହାର କରିବ, ତାହେଲେ ଜାଣିଛ 0ର ପରମାଣୁ ସେଭଳି 0 ହିଁ ହେବ। ସେଭଳି ଭାବରେ ଯଦି -3ର ପରମାଣୁ ବାହାର କରିବା ଆମେ, ଦେଖ ଏଇଟା ମନେକର -3 ପଏଣ୍ଟଟା, ତାହେଲେ -3ର 0 ଭିତରେ ଡିଷ୍ଟାନ୍ସ କେତେ, ଦୂରତା ହେଲା 3, ତାହେଲେ ଆର ପରମାଣୁ ହେଲା 3। ଯଦି -12 ବାହାର କରିବା, ତାହେଲେ ସିମ୍ପଲି କେତେ ହେବାର ପରମାଣୁ ହେଲା 12। ତାହେଲେ ଆମେ ସଜାଇବା, ତାହେଲେ ବର୍ତ୍ତମାନ ଆମେ ଦେଖିବା ଏଇଟା କ'ଣ ସାନରୁ ବଡ଼ କେମେ ସଜାଇବା। ତାହେଲେ ଦେଖ ଆ ଭିତରେ ସବୁଠୁ ସାନ ସଂଖ୍ୟା କିଏ, ଆ ଭିତରେ ସବୁଠୁ ସାନ ସଂଖ୍ୟା ହେଉଛି କେତେ ନା 0। ତାହେଲେ ପ୍ରଥମେ ଆସିବ କିଏ, ସାନରୁ ବଡ଼ କରିବା, ତାହେଲେ ସବୁଠୁ ସାନ ଆସିବ କେତେ 0, ତାପର ସଂଖ୍ୟା କିଏ, ତାପରେ ଆସିବ କିଏ, ତାପରେ ଆସିବ 2 2, ତାପରେ କିଏ ଆସୁଛି ଦେଖ, ସରି 2 ନୁହଁ, ଏଇଟା ତୁମେ ଲେଖିବ 2 ଲେଖିବନି, ଏଇଟା 9 - 7। ଓକେ, ତାପରେ ତାପର ସଂଖ୍ୟା କିଏ ଆସୁଛି, ତାପରେ ଆସିବ 3, ଯେଉଁଟାକି ତୁମର -3ର ମଡ଼, ତାପରେ ଆସିବ କିଏ 5, 5ର ପରମାଣୁ, ତାପରେ କିଏ ଆସିବ 10, 10ଟା କ'ଣ ହେଉଛି ତୁମର 5 - 15, ତାପରେ କିଏ ଆସୁଛି ତୁମର 12, ଯେଉଁଟାକି -12। ତ ବୁଝିପାରିଲା ପିଲାମାନେ, ପ୍ରଥମ କୋଶ୍ଚିନ୍ ତ ସମାଧାନ କରିପାରିଲ, ତାପରେ ଦ୍ୱିତୀୟ କୋଶ୍ଚିନ୍ ତୁମେ ନିଜେ ସମାଧାନ କର ଏବଂ ତାର ଉତ୍ତରଟା ତୁମେ ଏଠି ଲେଖ। ଦ୍ୱିତୀୟ କ୍ୱେଶ୍ଚିନ୍ ଭିତରେ କହିଦେଉଛି ଦେଖ, ତାହେଲେ ଏଇ ଯେଉଁ ସଂଖ୍ୟା ଗୁଡ଼ା ଅଛି, ଏ ସଂଖ୍ୟାକୁ ତୁମେ ବଡ଼ରୁ ସାନ କ୍ରମେ ସଜାଇବ। ଓକେ, ତାହେଲେ ବଡ଼ରୁ ସାନ କ୍ରମେ ସଜାଇଲେ ତୁମେ କ'ଣ କରିବ, ପ୍ରଥମ ହେଉଛି କେତେ ସଂଖ୍ୟା ଗୁଡ଼ାକ ହେଲା କେତେ, 10 - 5, 10 - 5ର ପରମାଣୁ ବାହାର କର କେତେ ହେଉଛି ଦେଖ, ତାହେଲେ 10ରୁ 5 କହିଲେ କେତେ ହେଲା 5, ତାହେଲେ 5ର ପରମାଣୁ କେତେ ଆସିବ 5। ସେଭଳି ଭାବରେ 10 - 20, ତାହେଲେ 10ରୁ 20 ଗଲେ କେତେ ଆସିବ -10, -10 ଜାଣିଛ ପ୍ରତ୍ୟେକ ସଂଖ୍ୟାର ପରମାଣୁ ସବୁବେଳେ ପଜିଟିଭ ଆସିବ, ଯଦି -10 ହେଲା ତାହେଲେ କେତେ ଆସିବ +10, ଯଦି ତୁମେ ଜଲ୍ଦି କାଲକୁଲେସନ୍ ସମାଧାନ କରିପାରିବ। ସେଭଳି ଯଦି ତୁମେ -3ର ପରମାଣୁ କେତେ ହେଉଛି ଦେଖ, -3 କେତେ ହେଇଯିବ +3 ଆସିବ, -8 ଯଦି ବାହାର କରୁଛ କେତେ ହେଇଯିବ +8, 3 - 17, ତାହେଲେ 3 - 17 କେତେ ଆସୁଛି ଦେଖ, 3 - 17 କହିଲେ 14, -14, 4 - 3 - 7 - 17, ତାହେଲେ ପରମାଣୁ କେତେ ହେଇଗଲା 14। ତାହେଲେ ବର୍ତ୍ତମାନ ଆମେ ଆକୁ ବଡ଼ରୁ ସାନ କ୍ରମେ ସଜାଇବା, ହେଲା କେତେ ନା ବଡ଼ରୁ ସାନ, ସବୁଠୁ ବଡ଼ କିଏ ଆଙ୍କ ଦେଖ, ସବୁଠୁ ବଡ଼ ହେଲା 14, 14ଟା କ'ଣ ଲେଖିଛେ ଆମେ ଲେଖିଛେ 3 - 17। ତାପରେ ତାପରେ ବଡ଼ ସଂଖ୍ୟା କିଏ, ତାପରେ ବଡ଼ ସଂଖ୍ୟା ହେଉଛି ଏଇଟା 10 - 20, ତାପରେ ବଡ଼ ସଂଖ୍ୟା କିଏ, ତାପରେ ହେଉଛି -8, ତାପରେ ବଡ଼ ସଂଖ୍ୟା କେତେ 10 - 5, ତାପରେ ବଡ଼ ସଂଖ୍ୟା ହେଉଛି 3। ତ ବୁଝିପାରିଲା ପିଲାମାନେ, ତ ଏଇଭଳି ଭାବରେ ତୁମେ ପରମାନଙ୍କୁ ଆରେଞ୍ଜ କରିପାରିବ ବଡ଼ରୁ ସାନ କମ୍ବେ କିମ୍ବା ସାନରୁ ବଡ଼।